हेलो फ्रेंड्स, नमस्कार। मुझे भारती पुणी थे स्वागत करो चैनल को। आपंती अच्छा आपण मैंने समस्ते आशा कर बाबा समस्त भल रखिथे आहुत भलि दयाक मो चेल जो मैंने नुआ अच्छा देखुं बहुत बहुत भ्यू मो भिड हो देखुं प्लीज सब्सक्राइब कर दिंतु गोटे प्लीज सब्सक्राइब लाइक सेयार करूँ प्लीज कौन करवा एमती तो सकाल कम अबे मु आज मु फास्ट मु जब भी बहुत सब प्राय टाइम कम मोर कर दिए बो जेहेतु ना मत कम कराया पड़ चाहिए बो जा मामु घर को सी आसी जाए तो बाहर को बुले बुलूँ बुल खाऊ के दिन देखिया रेस्ट ने कम मुझे जब भी कम कै मु आग सका उठे उठिकी गाधेकी जो कम करे कारण न गाधेक कौ रूम पशापी मतलब भल लगे एवं आज भी सका उठिकी सीधा गाधे गाधेक आसिक घर अन्य काम सब पड़े करिया को पड़ो गाधिक अबिका आसिक सब कम कर घर असजड़ा सब असजड़ा ही पड़े ये घर झाड़ू बासन मजा रोष ता सहित मुझे गाधिक आसिक आगे गैस सफा कर भात बसई दिए भात बसे कारण आम जेहेतु ओडिया घर ये बेले आम भात खायापी तरबर ना आम से भात खायापी कि तरबर नुह ये खाइबे आमर नौटा हेले भात खाइबे पु तो कौ बाटर टिके गोटे टिके ये भात खाइब भात बसई देवी तपड़े सब कम करी चलो तू देखा आज ब्लॉग कौन अच्छी दिन सारा मुझे कौन कर चलो तू कम कर बहुत सारा कम पड़े सब कम सारे गुड़े मुझे सका ठीक खाली गाधी जाइए खाली घर झाड़ू सब कम कलरा भजा हम मो बा कलरा फल तोला है भजा हेल्ले पखा रखा हम शुआई बोले मोर मुँह मन काकर पड़ला जो टिके टिके बढ़िया हो गया शाग रखी चार छुआ चार पर छुआ मन पड़े किसी कर बहुत सब प्राय टाइम कम करे बहुत आम मुझे भी कम कै गाधे फास्ट मुझे उठी मत न गाधी कौन रोग पशा चाहे फास्ट मुझे उठी डायरेक्ट गाधे गाधे आसला पर गैस सफा करते ही हत बस झाड़ू गला चलो जमी तो करके पड़े सब कम बहुत आसने जोजना बाहर को बुलवा
ଭାତଟା ବସେଇଦେବି, ଘରଟା ଝାଡ଼ୁ ମାରିବି, ତାପରେ ବାସନ ମାଜିବା ପାଇଁ ଯିବି। କୋଉ ପିଲାଟା ଅଛି କାଇଁ ମ ଭଲ କିନ୍ତୁ ଦିଏ କପି ଘଣ୍ଟା ଯଦି ମୁଁ ରଖନ୍ତି ମୁଁଟା ଚେଞ୍ଜ କରିପାରନ୍ତି। ଶାଗ ଭଜା ହେଲେ ପଖାଳ ଭାତ ଖିଆ ହେବ। ଚିଙ୍ଗୁଡ଼ି ଅଛି ତରକାରୀ, କାଲିକୁ ଗରମ କରାହେଇଯିବ, ଶାଗ ଭଜା ହେଇଯିବ, ପଖାଳ ଖାଇଦେବେ ଆଉ। ଖାଇବେ ବୋଲି ବସିଛନ୍ତି, ପୁରା ଅପେକ୍ଷା ରହିଛି। ପାଗ କରି ଖାଇଦେବା କ'ଣ ବୁଢ଼ା ଗୁଡ଼ାକ ବୁଢ଼ା ଗୁଡ଼ା କୋଉଠି ମୁଁ ଷ୍ଟୋର ସାରି ସଜାଡ଼େ। ମୁଁ କାର୍ତ୍ତିକ ଗଛ କରିବି ସକାଳୁ, ଖାଇକି ଅଗଣା କାମ କରିବା ହେଲା। ଆଜି ଖାଇକି ଅଗଣାରେ କାମ ସେଠୁ ଆଣିକି ପକେଇକି ଏଇଟା ସମାନ କରିଦେଲେ ଚଉରାଟା ସାଇଡ଼ କଲେ କାର୍ତ୍ତିକ ମାସରେ। କାଲି ହେଇଗଲାଣି ନା କରିଦେଲୁ ଠୁ କାର୍ତ୍ତିକ ବ୍ରତ ଆମିଷ ମୁଁ କ'ଣ କି ନାଇଁ ବୁଢ଼ୀ ନୁହଁ, ସମସ୍ତେ କରନ୍ତି। ମୋତେ ମୁଁ ଟିକେ କାମ କରିବା ପାଇଁ ସାଟିସ୍ଫାଏ ଲାଗିବ ବୋଲି କେତେ ମୋର କେତେ କାମ ପଡ଼ିଛି। ହାଣ୍ଡିରେ ପାଣି ଯଦି ହେଲେ ଏବେ ତରକାରୀ ମୋତେ କାଇଁ କଲେ ତାହେଲେ ମୋତେ ବି ଭୋକ ଲାଗିଲା। ନାଇଁ ଆଗ ଯାଉ ଆସିଲେ ମୁଁ ଚାଉଳ ପକାଇ ହାତ ପୁଟେ ଘରଟା ଝାଡ଼ୁ ନ ମାରିଲେ କେମିତି ଖାଇଦେବ। ତୁ ଗୋଟେ ଲମ୍ବା ଝାଡ଼ୁ ଆଣିଦେବ, ଲମ୍ବା ଝାଡ଼ୁ ଲମ୍ବା ଝାଡ଼ୁ ଲମ୍ବା ଝାଡ଼ୁ ଶାଗ କମି ପଡ଼ିଯାଇଥିଲା ତ ଆଉ ଶାଗ ଆସିଲା।
ପୁଣି ୟାକୁ କାଟିବା ଆଉଥରେ ଧୋଇବି ସେଥିରେ ମିଶାଇବି। ୟାକୁ ମୁଁ ଧୁଆଧୁଇ କରିକି ରଖିଦେଇଥିଲି ଆଣିକି ଅଲରେଡ଼ି ଟିକେ ଘରର ଝାଡ଼ୁ ମାରି ସାରିଲେ ସେ କାମଟା କରିବି ଆଉ। ଦେଖିଲେ ମୁଁ ଭାତ ଖାଇବି ତାପରେ ଠାକୁର ଏବେ ହେଇନି ହେଲା ପଳେଇବି। ହଁ ମୁଁ ଯାଉଛି ଏବେ ଠାକୁର କରିବି ଏବେ। ହଁ ହଁ ଭାତ ଶାଗ ରୋଷେଇ ସରିଲା ଫାଷ୍ଟ ଠାକୁରଙ୍କ କଥା ବୁଝା ହେଲା ଏବେ ମୁଁ ଯାଉଛି ମୁଁ ନିଜେ ଟିକେ ଶାଢ଼ୀ ଚେଞ୍ଜ କରିବି ଠାକୁର କରିବି ଯାଇକି ଖାଇବି ଆଉ। ଏ ଖାଇବି ଆସେ ଏବେ କାମ ମୋର ସରିଲା ଏବେ ଯିବି ମୁଁ ଯାଉଛି ଲୁଗା ଫୁଗା ପିନ୍ଧିକିରି ଠାକୁର କରିକି ଖାଇସାରିକି ଚାଲ ଠାକୁର କରାହେବେ। ସବୁ କାମ ସରିଲା ରୋଷେଇବାସ ଆଗ ସ୍ୱାମୀଙ୍କ ଠାକୁର ସ୍ୱାମୀ ଫାଷ୍ଟ ସ୍ୱାମୀ ଠାକୁର ଖାଇଲେ ତାପରେ ଆମେ ଏବେ ଠାକୁର ସିନ୍ଦୁର ଟିକେ ନ ପିନ୍ଧିଲେ ଠାକୁର କଲେ କରନ୍ତିନି ନା ଚାଲନ୍ତୁ ଏବେ ଠାକୁର କରିବା ସରିଲା ଏବେ ସବୁ ମୋର କାମ ତାଙ୍କେ ଖାଇସାରିଲେ ଏବେ ମୁଁ ଯାଉଛି ଠାକୁର କରିବି ତାପରେ ମୁଁ ଆସିକିରି ଖାଇବି ଖାଇକି ଆପଣ ଆସିକି ରଖୁଛି। କ'ଣ କାମ ଦେଖୁନାହାନ୍ତି ଏବେ ମୋର ସକାଳର ବାସି କାମ ରୋଷେଇ କାମ ସବୁ ସରିଲା। ଆକ୍ଚୁଆଲି ଗାଧୋଇକି ଆସିକି ଠାକୁର ପୂଜା କରନ୍ତି ଯେ ମୁଁ ଗାଧୋଇକି ଆସିକି ସକାଳୁ ଉଠିଲେ ମୋତେ ଫାଷ୍ଟ ବାସି କାମ ନ କରିକି ଗାଧୋଇ ଯିବାକୁ ମୋ ଇଚ୍ଛା କାରଣ ମୁଁ ନଗାଧୋଇକି କୁଆଡ଼େ ଲାଗିବାକୁ ମୋ ଇଚ୍ଛା ନୁହଁ। ମୁଁ ସକାଳୁ ଉଠିକି ଡାଇରେକ୍ଟ ଗାଧୋଇ ପଳେଇଲି ଆସିକି ସବୁ କାମ ସାରୁଛି ସବୁବେଳେ ଏମିତି କରୁଛି ଆସିକି ସବୁ କାମ ସାରିଲି କାମ ସାରିଲା ବେଳକୁ ପୁଣି ଆଙ୍କେ ତ କହିଏ 8:30 ଭିତରେ ମୁଁ ଭାତ ଖାଇବାର ଅଛି। ଆମେ ତ ଓଡ଼ିଆ ଘର ମାନେ ଭାତ ନିହାତି ଦରକାର ଭାତ ଖାଉଛନ୍ତି ଆମର ତେଣୁ ଖାଇବାର ଅଛି ସିଏ ଖାଇଲେ ଖାଇବା ପାଇଁ ବି ରୋଷେଇ କରିବାର ଅଛି ନା ଥଣ୍ଡା ଜିନିଷ କିଛି ଖାଇବେନି ତେଣୁ ରୋଷେଇ ସାରିଲି ମୁଁ ଫାଷ୍ଟ ବାସି କାମ ସହିତ ତା ଭିତରେ ତା ଭାତ ଶାଗ ତରକାରୀ ଏମିତି ସବୁ ରୋଷେଇବାସ ତା ଭିତରେ ସାରିଲି ତାପରେ ତାଙ୍କୁ ଖାଇବାକୁ ଦେଲି ଆଉ ବାସନ ଫାସନ ସବୁ ସଫା ଘର ଘର ଝାଡ଼ୁ କରି ମୁଁ ନିଜେ ସେଠୁ ଠାକୁର କେମିତି କରିଦେବି ସିନ୍ଦୁର ଟିକେ ନ ଲଗେଇଲେ ଠାକୁର କରିବାକୁ ଇଚ୍ଛା ହେଉନି ସେ ଟିକେ ଲଗେଇବାକୁ ବି ମୋତେ ଟାଇମ୍ ହେଉନି। ତାପରେ ଆସିକି ମୋ କାମ ସାରିକି ତାରିଲି ମୋ ଓମ୍ ଖାଇକି ସ୍କୁଲ ଗଲା କାହ୍ନା ଖାଇଲାନି ସେ କହିଲା ଆସିଲେ ଖାଇବି ସେ କଲେଜ ପଳେଇଲା ଇଏ ଖାଇସାରିଲେଣି ଏବେ 8:30 ବେଳେ ମୋତେ କହିଲେ ଆରେ ଖାଇଦେବା ଖାଇଦେବ କେମିତି ମୁଁ ତ ଠାକୁର କରିବି ମୁଁ ଏବେ ସବୁ ମୋର ଠାକୁର ଘର କାମ ସରିଲା 11:00 ବାଜିଲା ମୁଁ ଏବେ ଭାତ ଆଣିକି ଏଠି ଦେଉନାହାନ୍ତି ବାଡ଼ି କରୁଛି ମୁଁ ଯାଉଛି 2 ଖାଇଦେବି ପେଟରେ ଖାଲି ମୂଷା ଦୌଡ଼ିଲାଣି ସେମାନେ ଖାଇସାରିଲା ମାନେ ମୋତେ ତ ଭୋକ ହେବ ନା 11:00 ହେଲାଣି ଭୋକ ଲାଗିବନି ମୁଁ ଟିକେ ଖାଇଦେଉଛି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗଣିଆ ମାଛ ମୋର ସବୁଠୁ ମାନେ ମୋର ଫେଭରେଟ୍ ହେଉଛି ଗଣିଆ ମାଛ ବେଶ ସର ହେବ ମୋର ଫେଭରେଟ୍ ମାଛ ହେଉଛି ଗଣିଆ ମାଛ ଆଜି ଆମର ଗଣିଆ ମାଛ ବେଶ ରଖ ରାତି ହେଲାଣି ସରିଲା ରାତି ରୋଷେଇ ତରକାରୀ ହେଇଗଲା ଗଣିଆ ମାଛ ଝୋବେଶ୍ୱର ଝୋଳ ହେଇଗଲା ଦିନ ଯାକର କାମ ଏବେ ସରିଲା କ୍ଷୀର ବି ଗରମ କରିଦେଲି ଏବେ ଯାଉଛି ଟିକେ ବସିବି।
ଗୋଟେ ପିଲାକୁ।